ଆସନ୍ତା ଫେବୃଆରୀ 3 ତାରିଖ ଦିନ ସମ୍ବଲପୁର ଆଉ ସାରା ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଖୁସିର ଦିନ। ସେହିଦିନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସୁଛନ୍ତି, ଆଉ ଗୋଟେ ବଡ଼ ସୌଗାତ ନେଇକରି ଆସୁଛନ୍ତି ଏ ଅଞ୍ଚଳ ଲାଗି, ଏ ଅଞ୍ଚଳର ବିକାଶ ଲାଗି, ବିକଶିତ ଭାରତର ସଂକଳ୍ପ ନେଇକରି ସେ ଯେଉଁ ଆସୁଛନ୍ତି। ପ୍ରୋଗ୍ରାମ ବାବଦରେ ଆଜି ତକ ଟେଣ୍ଟାଟିଭ୍ଲି ଯେଉଁଟା ଫାଇନାଲ ଆମ ପାଖକୁ ଆସିଛି, ସିଏ ଝାରସୁଗୁଡ଼ା ଏୟାରପୋର୍ଟରେ ସ୍ପେସିଆଲ ପ୍ଲେନ୍ରେ ଲ୍ୟାଣ୍ଡିଂ କଲାପରେ ସେଇଠୁ ହେଲିକପ୍ଟରରେ ଡାଇରେକ୍ଟ ଆଇଏମ୍ ସମ୍ବଲପୁରରେ ସେ ଓହ୍ଲେଇବେ। ସେ 2 ଟା ବେଳେ ଆଇଏମ୍ରେ ଓହ୍ଲେଇବେ, 2 ଟାରୁ 3 ଟା ଆଇଏମ୍ର କାର୍ଯ୍ୟକ୍ରମ ଅଛି, ଆଇଏମ୍କୁ ଇନାଗୁରେସନ୍ କରିବେ। ଆଉ ସେ ଆମର ଭାରତବର୍ଷର ଯେନ୍ 21ଟା ଆଇଏମ୍ ଅଛି, ଇଏ ଗୋଟେ ଆଇଏମ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଫାଉଣ୍ଡେସନ୍ ଷ୍ଟୋନ୍ କରିଥିଲେ, ଆଉ ତା'ର ଇନାଗୁରେସନ୍ କରିବା ଲାଗି ବି ସେ ଆସୁଛନ୍। ଆଉ ସବୁଠୁ ବେଷ୍ଟ ଆଇଏମ୍ ହିସାବରେ ସାରା ଭାରତବର୍ଷରେ ଏଇଟା ପ୍ରତିଷ୍ଠିତ ହୋଇସାରିଲାଣି। 2 ନମ୍ବର ବିଷୟ, 2ରୁ 3 ଆଇଏମ୍ର କାର୍ଯ୍ୟକ୍ରମ ସରିଲା ପରେ ଆଇଏମ୍ରେ ଯେଉଁ କାର୍ଯ୍ୟକ୍ରମ ହେଉଛି ସେଇଠି ଛାତ୍ରଛାତ୍ରୀ ସମୂହ ସରକାରୀ କାର୍ଯ୍ୟକ୍ରମ ହିସାବରେ ନିମନ୍ତ୍ରିତ ଅଛନ୍ତି, ଆଉ ବିଭିନ୍ନ ଯେଉଁ ପ୍ରକଳ୍ପ ହେବ ସେ ଯେଉଁ ପ୍ରକଳ୍ପର ଫାଉଣ୍ଡେସନ୍ ଷ୍ଟୋନ୍ କରିବେ, ସେଇ ପ୍ରକଳ୍ପର ଯେଉଁମାନେ ଅଫିସିଆଲ୍ସ ଅଛନ୍ତି ସେମାନେ ଆସିବେ। ଇଣ୍ଡଷ୍ଟ୍ରିଆଲ୍ ହବ୍କୁ ଡକା ହେଇଛି, ଏଇମାନେ ସମସ୍ତେ ରହିବେ। ଗୋଟେ 4000 ସମୂହର ସେ କାର୍ଯ୍ୟକ୍ରମ ହେବ, ତାପରେ ସେ ଗୋଟେ ପବ୍ଲିକ୍ ମିଟିଂକୁ ଆମର ରେମେଡ୍ ଛକ ଗାଁ ସାମ୍ନା ପଡ଼ିଆକୁ ଆସିବେ, ଯେଉଁଠି ଲକ୍ଷାଧିକ ଲୋକର ସମାବେଶ ହେବ। ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, 3 ତାରିଖ ଦିନ ଏ ରେମେଡ୍ ଗାଁ ସାମ୍ନା ପଡ଼ିଆରେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମ ଅଛି ସେଥିରେ ଯୋଗଦାନ ଦେବା ଲାଗି, ସେଇଠୁ ଆଇଏମ୍ରୁ ହେଲିକପ୍ଟରରେ ଆସିକରି ରେମେଡ୍ ଗାଁ ଯେଉଁ ପଡ଼ିଆରେ ଏ ପବ୍ଲିକ୍ ପ୍ରୋଗ୍ରାମ ଯେଉଁ କାର୍ଯ୍ୟକ୍ରମ ଅଛି ସେଇଠି ହେଲିକପ୍ଟରରେ ଲ୍ୟାଣ୍ଡିଂ କରିବେ। ଆଉ ସେଇଠି 3ଟାରୁ 4:30 1.5 ଘଣ୍ଟା ଧରିକରି ସେ ପବ୍ଲିକ୍ ପ୍ରୋଗ୍ରାମରେ ସିଏ ସମଗ୍ର ଏ ପଶ୍ଚିମ ଓଡ଼ିଶାର ବିଶେଷ କରିକିରି ସମ୍ବଲପୁର ଲୋକସଭା ଆଉ ବରଗଡ଼ ଲୋକସଭା, ତାପରେ ଏପଟେ ସୁନ୍ଦରଗଡ଼, ସେପଟେ ଢେଙ୍କାନାଳ, ବଲାଙ୍ଗୀର ଆଉ କଳାହାଣ୍ଡି, ଏତିକି ଲୋକସଭାର ଯେଉଁ ଲୋକଙ୍କୁ ସେ ସମ୍ବୋଧିତ କରିବେ। ଏଥିରେ ଭାରତୀୟ ଜନତା ପାର୍ଟିର ତ କାର୍ଯ୍ୟକର୍ତ୍ତା ରହିବେ, ସମଗ୍ର ପବ୍ଲିକକୁ ବି ଆମେ ନିବେଦନ କରିଛୁ, ବିଭିନ୍ନ ଜାତି ଧର୍ମର ବର୍ଗର ଲୋକଙ୍କ ସହିତ ସମ୍ପର୍କ କରିଛୁ, ଆମେ ଆଶା କରୁଛୁ ଲକ୍ଷାଧିକ ଲୋକ ସେଠି ରହିବେ। ତା ସହିତ ଭାରତୀୟ ଜନତା ପାର୍ଟି ସମ୍ବଲପୁର ଜିଲ୍ଲା ଗୋଟେ ନିବେଦନ କରିଛି, ରାଜ୍ୟ ଭାରତୀୟ ଜନତା ପାର୍ଟିଙ୍କ ଜରିଆରେ PM ଅଫିସକୁ, କି ସେ ଏଠି ଆସି ସମ୍ବଲପୁର ଇଷ୍ଟଦେବୀ ସମଲେଶ୍ୱରୀ ମାଆଙ୍କର ଦର୍ଶନ କରନ୍ତୁ। ଏଠିକାର ଯେଉଁ ଦାୟିତ୍ୱ ବୀରପୁରୁଷମାନେ ଅଛନ୍ତି ତାଙ୍କର ଦାୟିତ୍ୱମାନଙ୍କୁ ସିଏ ଭେଟନ୍ତୁ, ତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ଆମେ କରୁଛୁ। ଆଉ କିଛି ଧର୍ମାବଲମ୍ବୀ ଯେଉଁ ଅଛନ୍ତି, ମହିମା ଧର୍ମର ବ୍ୟକ୍ତିବିଶେଷ ଅଛନ୍ତି, ବିଭିନ୍ନ ମଠାଧୀଶ ଅଛନ୍ତି, ତାଙ୍କୁ ବି ଭେଟେଇବାର ଆମେ ଯୋଜନା କରୁଛୁ। କିଛି ପଦ୍ମଶ୍ରୀ ଏୱାର୍ଡ଼ି ଯେଉଁମାନେ ଅଛନ୍ତି ତାଙ୍କୁ ବି ଭେଟେଇବାର ଆମେ ପ୍ରପୋଜାଲ୍ ଦେଇଛୁ, ଆଉ କିଛି ବିଶିଷ୍ଟ ବ୍ୟକ୍ତି ଏ PMକୁ ଆମେ ପ୍ରସ୍ତାବ ଦେଇଛୁ। ତାଙ୍କର ଟାଇମ୍ କାର୍ଯ୍ୟବ୍ୟସ୍ତତାକୁ ଦେଖିକରି ଯଦି ଆସେ ଏଇଟା କରିବୁ, ନହେଲେ ଅଲ୍ଟରନେଟିଭ୍ ଚିନ୍ତା କରିଛୁ ଆମେ, ଏଇ ଯେଉଁ ହେଲିପ୍ୟାଡ଼୍ରେ ତାଙ୍କୁ ରିସିଭିଂ କରିବାଟା ହଉ, ଷ୍ଟେଜ୍ ତଳେ ରିସିଭିଂ କରିବାଟା ହଉ, ଆଉ ଷ୍ଟେଜ୍ ଉପରେ ତାଙ୍କୁ ସ୍ୱାଗତ କରିବାଟା ହଉ, ନହେଲେ CF ସମୟରେ ହଉ, ଏ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ତାଙ୍କୁ ଯଦି ନ ହୁଏ ସେ ପ୍ରୋଗ୍ରାମ ଆମେ ତାଙ୍କୁ ଭେଟେଇବାର ଯୋଜନା ରଖିଛୁ, ପ୍ରପୋଜାଲ୍ ଦିଆହେଇଛି। ହଁ, ଧନ୍ୟବାଦ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।